पुचु किलबिश भाया देखा जाउची पुचु किलबिश भाया देखा जाउची किलबिश भाया शक्तिमान गोटे किलबिश थिला ता भाया देखा जाउची रे कौन चली तुम
ଯାହା ଅସତ୍ୟ କେ କହିବ ତାହା ଯାଇଛି ଅଳ୍ପ ଦିନ ବିତି ରାଣୀ ହୋଇ। ମାମା ଏବେ କ'ଣ କରୁଛନ୍ତି? ପୁଚୁ ତୁ କ'ଣ ଖାଉଛୁ? ଭାତ ଆଉ କ'ଣ? ଭାତ ପାଣି ଧନ ତୁ ଭାତ ପାଣି ଖାଉଛୁ? ପାଣି ତାକୁ ଟିକେ ଦେଶୀ ପିଅ। ତୁ କ'ଣ ଖାଉଛୁ ଆଜି? ଭାତ ପନିର ଆଉ ସାଲାଡ। ଡାଲିଟା କ'ଣ ଗାଧୋଇ ଯାଇଛି? ଡାଲି ପକେଇ ତ ନାହିଁ ଡାଲି ଖାଲି ପକେଇ କହିଲି। ବୁଝିଲୁ ମୋ ଫେଭରେଟ୍ ଭାତ ଆଜି। ନେ କି ଭାତ ହେଇଛି ତୋର ଆଜି? ଫେଭରେଟ୍ ଭାତ ମାନେ ଫେଭରେଟ୍ ଭାତ କ'ଣ? ଏଇଟା ନେ ଭାତଟା ନେ। ମତେ ଏଇ ଭାତଟା ଭଲ ଲାଗେ। ଧନ ତୁ ନିଜେ ଖାଉଛୁ? ହଁ ନିଜେ ଭଲ ଲାଗୁଛି ଖାଇବାକୁ ନା ମାମା ଖୋଇଦେବ? ନା ମାମା ତାକୁ ଏମିତି ଲଗେଇଛି ଦିଦି ଲଗେଇଛି ମେହେନ୍ଦି ହଁ ବଢ଼ିଆ ହେଇଛି ଆଉ ଭାତ ଖାଇଦେ। ଦିଦି ମାମା ଖାଇଦେ। ଧନ ତୁ କ'ଣ ଖାଉଛୁ ଆଜି? ପୁତୁଲୁ ରାଗ ଲାଗୁଛି? ନା ଖାଇଦେ। ଟେଷ୍ଟି ଟେଷ୍ଟି ହେଇଛି ମାମା। ବଡ଼ ଶୁଣ ତ ମୁଣ୍ଡ ତ ଆଜି କାହିଁ କୁଣ୍ଡେଇନୁ? କ'ଣ ମୁଣ୍ଡ କୁଣ୍ଡେଇନୁ ତ ଆଜି? ଆରେ ମୋ ମୁଣ୍ଡ ମାମା ପାପା ମୁଣ୍ଡ କୁଣ୍ଡେଇଲା। ବାପା ମୁଣ୍ଡ କୁଣ୍ଡେଇ ଦେଇଛନ୍ତି? ଏମିତି ସୁନ୍ଦର ହେୟାର ଷ୍ଟାଇଲ୍ ହେଇଛି ଆଉ। ବଢ଼ିଆ ହେଇଛି। ନାଇଁ ନାଇଁ ଭଲ ହେଇଛି ଭଲ ହେଇଛି। ନାଇଁ ଭଲ ହେଇଛି। ଖାଇଦେ। କେମିତି ଖାଉଛି ଟିକେ ଦେଖିଆ ଦେଖିଆ। हाँ वेरी गुड गुड गर्ल। पनीर खाई दे। पनीर टेस्टी है जी। पनीर टेस्टी है जी। सेटा कौन पनीर खा ले। पनीर मामा मुझे को डाले भात खा भात खा भात खा। कौन डालू